ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଚାଳିଥିଲେ ବୁଲେଟ୍। ଡେରାବିଶ ବ୍ଲକ ଅନ୍ତର୍ଗତ ଠାକୁରହାଟ ଛଞ୍ଚୁଣିଆ ନିକଟ ବୀଣାପାଣି ୟୁଥ୍ କ୍ଲବ ସାମ୍ନାରେ ଗତକାଲି ବିଳମ୍ବିତ ରାତି ପ୍ରାୟ 2 ଘଟିକା ସମୟରେ ଛାଞ୍ଚୁଣିଆ ଗ୍ରାମର ଯୁବକ ବଳରାମ ଦାସକୁ ସେହି ଗ୍ରାମର ଟୁଲା ପାତ୍ର ନାମକ ଜଣେ ବ୍ୟକ୍ତି ମାରିବା ପାଇଁ ଉଦ୍ୟମ କରି ପେଟ୍ରୋଲ ଥରି ଗୋଡ଼ାଇଥିଲେ। ବଳରାମ ନିକଟସ୍ଥ କ୍ଲବ ଘରେ ପଶିଯିବାରୁ ଟୁଲା ପାତ୍ର ଏବଂ ତାଙ୍କ ଅନ୍ୟ ସହଯୋଗୀମାନେ କ୍ଲବ ବାହାରେ ଥିବା ବଳରାମ ଦାସଙ୍କ ବୁଲେଟ୍ ଗାଡ଼ିକୁ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଘଟଣାସ୍ଥଳରେ ଗାଡ଼ିଟି ସମ୍ପୂର୍ଣ୍ଣ ଭାବେ ପୋଡ଼ି ଜଳି ନଷ୍ଟ ହୋଇଯାଇଛି। ବଳରାମ ଦାସ, ଗ୍ରାମ ଛାଞ୍ଚୁଣିଆ, ବ୍ଲକ ଡେରାବିଶ। କାଲି ରାତିରେ ମୁଁ ଲେଟ୍ ନାଇଟ୍ରେ ଫେରିଲି। ଆମ ପାତ୍ରଘର, ଟୁଲା ପାତ୍ରଘର ପରିବାର, ବାବୁଲି ପାତ୍ର ପରିବାର, ତାର ପୁଅ ପୁତୁରା ସମସ୍ତେ ମୋତେ ପେଟ୍ରୋଲ ଧରି ଗୋଡ଼େଇଲେ, ହଣ୍ଡା କୁଚାଲ ଧରି ଗୋଡ଼ଲା ଭିତରେ ମୁଁ ଯେତେବେଳେ ତାଙ୍କୁ ଦେଖିଲି, ମୋ ସାଙ୍ଗର ମୋର କ୍ଲବ ଘର ଭିତରକୁ ଦୌଡ଼ି ପଶିଗଲୁ। ପଶିଗଲା ଭିତରେ ଭିତରୁ ବନ୍ଦ କରିଦେଲୁ। ତାପରେ ବନ୍ଦ କରିସାରିଲା ପରେ ସେମାନେ ହଣାହଣି କଲେ, କ୍ଲବର କବାଟକୁ ଗୋଇଠା ଫୋଇଠା ମାରିଲେ, କୋକେଇକି ଭାଙ୍ଗିଲେ, କିନ୍ତୁ ଆଉ ଭିତରକୁ ପଶି ପାରିଲେନି। ଯେହେତୁ ଭିତରୁ ଆମେ ଚାପିକି ରଖିଥିଲୁ, କେହି ଭିତରୁ ପଶି ପାରିଲେନି। ସେଇ ରାଗ ରଖିକି ମୋର ବାହାରେ ଗାଡ଼ିଟା ଥୁଆ ହେଇଥିଲା, ସେ ଗାଡ଼ିଟାକୁ ମତେ ନ ପାଇଛନ୍ତି, ସେ ଗାଡ଼ିଟାକୁ ପେଟ୍ରୋଲ ପକେଇ ଜାଳି ଦେଇଛନ୍ତି। ଗାଡ଼ି ଜଳି ଯାଇଛି ପୁରା। ଆଉ ଏପର୍ଯ୍ୟନ୍ତ ଏଫଆଇଆର ଦେଇ ସାରିଲା ପରେ ପୋଲିସର କୌଣସି ପ୍ରକାର ପ୍ରତିକ୍ରିୟା ନାହିଁ କି ଏଠି ପୋଲିସ ଏଯାଏଁ ଆସିନାହିଁ, କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଆଉ ପରବର୍ତ୍ତୀ ମୁଁ ଭାବୁଛି ଗାଁର ପରିସ୍ଥିତି ଦେଖିକି ପରବର୍ତ୍ତୀରେ କେତେବେଳେ କାହାର କ'ଣ ହବ, କୋଉ ପୋଲିସ ବାଲା ବି ଏଠିକି ଆସିବେନି ମତେ ଲାଗୁଛି। କାଲି ରାତିଠୁ ଘଟଣା ଘଟିଥିବା ବେଳେ ସ୍ଥାନୀୟ ସଦର ଥାନାର କୌଣସି ପୋଲିସ ଅଧିକାରୀ ଘଟଣାସ୍ଥଳରେ ନ ପହଞ୍ଚିବାରୁ ସ୍ଥାନୀୟବାସୀମାନେ ଏବେ ଭୟଭୀତ ହୋଇଅଛନ୍ତି ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ତେବେ ପୋଲିସ ଏହାର ତଦନ୍ତ କରି କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି,